ଉଧୁଆରେ ସାରା ପରିବେଶ ଅନ୍ଧାର। ଲୋକଙ୍କ ବିକଳ ଚିତ୍କାରରେ କମ୍ପୁଛି ପୁରା ଅଞ୍ଚଳ। ଚାରିଆଡ଼େ କେବଳ ଧୂଆଁମୟ ପରିବେଶ। ଜଳୁଥିବା ବହୁମହଲା ବିଶିଷ୍ଟ ଘରୁ ଜିଅନ୍ତା ପୋଡ଼ି ହୋଇଯାଇ ଚିତ୍କାର ଛାଡ଼ୁଛନ୍ତି ଲୋକେ। ବଞ୍ଚା ବଞ୍ଚାଓ, ଆମେ ମରିଗଲୁ, ଆମକୁ ବଞ୍ଚାଅ, ଏମିତି ଚିତ୍କାର ଭିତରେ ଜଣକ ପରେ ଜଣେ ପୋଡ଼ି ହୋଇ ଜୀବନ ହରାଉଥିଲେ। ଉଦ୍ଧାର ପାଇଁ ଯାଇଥିବା ଲୋକେ କେବଳ ବିକଳ ହୋଇ କାନ୍ଦୁଥିଲେ। ମଧ୍ୟପ୍ରାଚ୍ୟ ଦେଶ କୁଏତର ମାଙ୍ଗାଫ୍ରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଏହି ଭୟାବହ ନିଆଁରେ 49 ଜଣ ପ୍ରାଣ ହରାଇ ସାରିଲେଣି। ମୃତକଙ୍କ ମଧ୍ୟରେ 40ରୁ ଅଧିକ ଭାରତୀୟ ଅଛନ୍ତି, ସେହିପରି 50ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଯେଉଁ ଭାରତୀୟମାନଙ୍କର ମୃତ୍ୟୁ ଘଟିଛି ସେମାନେ ବିଶେଷ କରି 20ରୁ 50 ବର୍ଷ ବୟସ ମଧ୍ୟରେ ଥିବା କୁହାଯାଉଛି। ଏମାନେ ସମସ୍ତେ ଶ୍ରମିକ ଭାବେ ଏଠାରେ କାମ କରୁଥିଲେ। ଏହା କୁଏତ ଇତିହାସରେ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ସେପଟେ ଏହି ଘଟଣା ଘଟିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କର କୁଏତ ପ୍ରତିପକ୍ଷ ଅଲି ଅଲ୍ ୟହୟାଙ୍କ ସହ କଥା ହୋଇଛନ୍ତି। ଏହି ଆପାର୍ଟମେଣ୍ଟରେ ପ୍ରାୟ 195 ଜଣ ଶ୍ରମିକ ଥିଲେ। ସେମାନେ ଶୋଇଥିବା ଅବସ୍ଥାରେ ରୋଷେଇ ଘରୁ ଏହି ନିଆଁ ଲାଗିଥିବା କୁହାଯାଉଛି। ନିଆଁ ବ୍ୟାପିବା ପରେ ପଞ୍ଚମ ମହଲାରେ ରହୁଥିବା ଅନେକ ବ୍ୟକ୍ତି ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ିଥିଲେ। ଯେଉଁମାନେ ଡେଇଁଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ଘଟିଛି। ସେହିପରି ଅଧିକାଂଶ ଧୂଆଁ ଲାଗି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।